ସେଦିନ ଆମେ ଜମିକି କୋଡ଼ିଆ ପାଇଁ ଯାଇଥିଲୁ, 9ଟା ହେଇଗଲୁ, ଝିଅ କହିଲା ମୁଁ ଗାଧୋଇବାକୁ ଯିବି, ତମେ ଆସ। ମୁଁ କହିଲି ହଉ ଠିକ୍ ଅଛି, ମୋର ଆଉ ଟିକେ ଅଛି, ମୁଁ ସାରିକି ଆସୁଛି, ତୁ ଗାଧୋଉଥା। ଏଭଳିଆ କହିଲି, ସେ ଲୁଗାପଟା ଧୁଆଧୁଇ କରୁଛି, ଗାଧେଇନି। ମମି ତ ଅଳ୍ପ ସମୟ ପରେ ମୋତେ ମମି ଲେଖିଲା, ମୁଁ କହିଲି ହେଇଗଲା ମା ଲୁଗାପଟା ଧୁଆ, ଆସୁଛି ଆସୁଛି, ଏଭଳିଆ କହିଲି। କହିଲା ପରେ ମୋତେ ଯେତେବେଳେ ଡାକି ଦେଇଛନ୍ତି, ତା ପାଟିକି ଭିଡ଼ିକିରି ଏମିତି ଧରିଦେଇଛନ୍ତି, ଏମିତି ଧରିଦେଇଛନ୍ତି। ଧରିଦେଲା ଭିତରେ ସିଏ ଛାଟି ପିଟି ହେଇଥିବ, ତାପରେ ତଣ୍ଟିକି ଧରିଥିବେ, ଏମିତି ହେଲା ଭିତରେ ଏଗୁଡ଼ାକ ସବୁ ଏମିତି ଫଡ଼ା ହେଇଯାଇଛି। ମୁଁ ଅଧଘଣ୍ଟା ପରେ ଆସିଲା ବେଳକୁ ଦେଖିଲା ବେଳକୁ ଚୁଟିଟାକୁ ବେଣି ବନ୍ଧା ହେଇଥିଲା, ଚୁଟି ବେଣି ବାନ୍ଧିଛି, ଚୁଟି ଫୁଟି ଖୋଲା ହେଇଯାଇଛି, ଏମିତି ପଡ଼ିଛି। କେତେ ପାଣିରେ ସେ ପଡ଼ିଥିଲେ? ସେମିତି ସେ ଆଣ୍ଠିଏ ପାଣିଟା ପଡ଼ିଥିଲା। ଆଚ୍ଛା, ସେମିତି ବଡ଼ିରେ କିଛି ଚିହ୍ନ ବି ଥିଲା? ଶରୀରରେ ଚିହ୍ନ ନଥିଲା, ଯୁଆଡ଼େ ସେଡ଼େ ମାନେ କ୍ଷତ ହେଇଛି ଆଣ୍ଠୁ ପାଖରେ, ଆଉ ଆଣ୍ଠୁ ତଳକୁ ଏମିତି, ଆଉ କେଉଁଠି କେଉଁଠି ଚିହ୍ନ କ୍ଷୀଣ ଥିବ, ଏସବୁ ଆଉ ତ ମୁଁ ଦେଖିନି। ତାପରେ କାନରୁ ଘରକୁ ନେଲା ପରେ କାନରୁ ବ୍ଲଡ଼ ବାହାରୁଥିଲା ଦେଖିଛି। ତାପରେ କ'ଣ? ଗୋଟେ ଆଖି, ଏ ଆଖିଟା ବୋଧେ, ଏଇ ଆଖିଟା ପୁରା ମାଂସ ତାଡ଼ି ହେଇଯାଇଛି ଏମିତି। 3 ଘଣ୍ଟା ଲେଟ୍ ହେଇଯିବା ସକାଶେ ମୁଁ ମେଡ଼ିକାଲ ନେଇଗଲି, ମେଡ଼ିକାଲ ଗାଡ଼ିକି ମଧ୍ୟ ଫୋନ୍ କରିଥିଲି। ତାପରେ 3 ଘଣ୍ଟା ଲେଟ୍ ହେଇଯିବା ପଥରେ ଧୀରେ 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 ତା ଶିର ଗୁଡ଼ା ଝିକିଦେଲା, ଝିକିଦେଲୁକୁ ମୁଁ କହିଲି ଆଉ ମୋ ଝିଅ ନାହିଁ ଏମିତି କହିଲି। ପୋଲିସକୁ ଫୋନ୍ କଲି, ଗାଁ ବାଲା କହିଲେ ପୋଲିସକୁ ଫୋନ୍ କର। ଥାନାକୁ 10-12 ଥର 15 ଥର ପରେ ଯାଇଥିଲି, ଏସ୍ପି ଅଫିସକୁ 5 ଥର ଆସିଛି, DIG ଅଫିସକୁ ଥରେ ଯାଇଛି, କଟକ ଥରେ ଯାଇଛି, କିଛି କରିନି। ପୋଲିସ ଖାଲି ଦୁନି ରହିଛି ଆଜ୍ଞା, ଆଉ କ'ଣ କରିବ? ସିଏ ପଇସା ପତ୍ର ଲାଞ୍ଚ ଖାଉଥିବ, ରହିଯାଉଥିବ, ଯେଉଁ ଭାଇ ମୋତେ ନ୍ୟାୟ ଦରକାର, ପୋଲିସ କାହିଁ ଧରୁନି? ମୁଁ କହୁଛି କ୍ରାଇମ୍ ବ୍ରାଞ୍ଚକୁ ଦିଆଯାଉ କେସ୍ଟା।